ସୁଭଦ୍ରା ଯୋଜନା ଫର୍ମକୁ ନେଇ ସିଡିପିଓଙ୍କ ନାମରେ ଆସିଥିବା ଅଭିଯୋଗକୁ ଖଣ୍ଡନ କଲେ ସିଡିପିଓ। ହଁ ଆଜ୍ଞା, ଜଗତସିଂହପୁର ବ୍ଲକ ଅଧୀନ ତର୍ଜଙ୍ଗ ପଞ୍ଚାୟତ ତର୍ଜଙ୍ଗ ବୀର ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ଓ ରାଜ୍ୟ ସଭାପତି ସୌଦାମିନୀ ତ୍ରିପାଠୀଙ୍କ ଜଗତସିଂହପୁର ସିଡିପିଓଙ୍କ ନାମରେ ସୁଭଦ୍ରା ଫର୍ମକୁ ଆଣି କରିଥିଲେ ସଙ୍ଗୀନ ଅଭିଯୋଗ, ଯାହାକି ସିଡିପିଓ ସୁଭଦ୍ରା ଫର୍ମ ପାଇଁ ଯିଏ ତମ ଘରକୁ ଆସୁଛି ତାଙ୍କ ନାମରେ ଥାନାରେ ଅଭିଯୋଗ କର। ଅନ୍ୟପକ୍ଷରେ ସୌଦାମିନୀଙ୍କ ଏଭଳି ଅଭିଯୋଗ ନେଇ ଉତ୍ତର ରଖିଥିଲେ ଯେ ସୌଦାମିନୀ ତ୍ରିପାଠୀ ବ୍ଲକ ମୁଁ ଯାଉଥିବା ବେଳେ ମୋତେ କହିଲେ ଗ୍ରାମର ଲୋକମାନେ ସୁଭଦ୍ରା ଫର୍ମକୁ ନେଇ ଗାଳିଗୁଲଜ କରିବା ସହିତ ମାରିବାକୁ ଉଦ୍ୟମ କରୁଥିବା ବିଷୟ, ଯାହାକୁ ନେଇ ମୁଁ କହିଥିଲି ଥାନାରେ ଅଭିଯୋଗ କରିବାକୁ, ଯାହାକୁ ନେଇ ମୋ ନାମରେ ମିଥ୍ୟା ଅଭିଯୋଗ କରାଯାଇଛି। ଅନ୍ୟପକ୍ଷରେ ସୌଦାମିନୀ କେତେବେଳେ ବାରମ୍ବାର ଆସି ବିଫଳ ହେଲେ ମୁଁ ହଜାର ହଜାର ସୁଭଦ୍ରା ଫର୍ମ ଆଣି ସୁପରଭାଇଜରମାନଙ୍କୁ ବାଣ୍ଟିବାକୁ ବାଧ୍ୟ କରୁଛି। ମୋର କାମକୁ ଓ ସଚ୍ଚୋଟତାକୁ ଏବଂ ସମସ୍ତଙ୍କୁ ନ ବସାଇ କାମରେ ଯୋଗ ଦେବାକୁ ବାଧ୍ୟ କରିବାକୁ ନେଇ ମୋତେ ବଦନାମ କରିବାକୁ ଏଭଳି ପ୍ରୟାସ କରାଯାଉଛି ବୋଲି ପ୍ରତିକ୍ରିୟା ରଖିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ। ମୁଁ ଜଗତସିଂହପୁର ସିଡିପିଓ। ନାଇଁ, ଏଗୁଡ଼ାକ ତ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ମୁଁ ଜିଲ୍ଲା ଅଫିସରୁ 51,000 ଫର୍ମ ରିସିଭ୍ କରି ସେଇଟା AWC ଲେବୁଲରେ LACO ଜରିଆରେ ମୁଁ ବଣ୍ଟନ କରିସାରିଛି। ଆଉ ସେଇଦିନ 12 ତାରିଖରେ ଯେଉଁ ଅଭିଯୋଗ ଆଣିଥିଲେ ଆମର ଅଙ୍ଗନବାଡ଼ି କର୍ମୀ, 12 ତାରିଖରେ ମୁଁ 2000 ଫର୍ମ ରିସିଭ୍ କରି ଆମର AWC ଲେବୁଲ ପର୍ଯ୍ୟନ୍ତ ମୁଁ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛି। ଆଉ ଯେଉଁ ଅଭିଯୋଗ ଆଣିଥିଲେ ଯେ ଥାନାରେ ଯିଏ ଫର୍ମ ମାଗୁଛନ୍ତି ତାଙ୍କୁ ଥାନାରେ ଭର୍ତ୍ତି କରିବା ପାଇଁ କି ଯେଉଁ ଅଙ୍ଗନବାଡ଼ି କର୍ମୀ କହିଛନ୍ତି, ଏ ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ସେମିତି କିଛି କହିନି। ସିଏ ମୋତେ କହିଲେ ଯେ ମ୍ୟାଡ଼ାମ୍, ଆଉ ଆମର ଫର୍ମ ପାଇଁକି ଆମେ ଫିଲ୍ଡରେ ଲୋକମାନେ ଆମକୁ ମାରିବାକୁ ଆସିଛନ୍ତି। ମୁଁ କହିଲି, ଯଦି ତୁମକୁ ମାରିବାକୁ ଆସିଛନ୍ତି, ତୁମେ ତାଙ୍କ ନାଁରେ ଅଭିଯୋଗ ଥାନାରେ ଦିଅ। ଆଉ ଏଇ କଥା ମୁଁ ତାଙ୍କୁ କହିଛି। କିନ୍ତୁ ଆକ୍ଚୁଆଲ ଫର୍ମ ଜଣେ ମାଗିବାକୁ ଆସିଲେ ତାଙ୍କୁ ଯେ ବାଡ଼ା ବୋଲି, ମୁଁ ଥାନାରେ ଦିଅ ବୋଲି ମୁଁ ସେପରି ତାଙ୍କୁ କହିନି। ଏଇଟା ତାଙ୍କର ମନଗଢ଼ା କାହାଣୀ, ୱାର୍କରର ସମ୍ପୂର୍ଣ୍ଣ ମନଗଢ଼ା କାହାଣୀ। ଏସବୁ ମୁଁ କିଛି ବି କହିନି କି କରିବାକୁ ବି ଚେଷ୍ଟା କରିନି। ଏସବୁରେ ଜାଣିନାହିଁ କି ମୁଁ ତାଙ୍କୁ କହିନି କିଛି ଯେ କୌଣସି ସାଧାରଣ ଜନତା ବିଷୟ ନେଇକି। ମୁଁ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର, କେବଳ ଚାଇଲ୍ଡକି ମୁଁ ପ୍ରୋଟେକ୍ସ କରେ ଆଉ ସମସ୍ତଙ୍କୁ ମୁଁ ସମାନ ଅଧିକାର ଦେଇ କାମ କରେ। ମୁଁ କୌଣସି ଫିଲିଙ୍ଗସ୍ ଆଣିନି କି ସେ ରୂପରେଖା ମୁଁ କାହାକୁ ଦେଇନି। ଏଇ ଯେଉଁ ଅଙ୍ଗନବାଡ଼ି କର୍ମୀ ସମ୍ପୂର୍ଣ୍ଣ ରୂପରେଖା ନେଇକି ତାଙ୍କର ମାନେ ମନଗଢ଼ା କାହାଣୀ ତିଆରି କରିଛନ୍ତି ଆଉ ସମ୍ପୂର୍ଣ୍ଣ ମିଥ୍ୟା ବି କହୁଛନ୍ତି। ତାପରେ ଗୋଟେ ଜିନିଷ ଅଛି, ଅଙ୍ଗନବାଡ଼ି କର୍ମୀମାନଙ୍କୁ ସମସ୍ତଙ୍କୁ ନାଲି ଆଖି ଦେଖାଇବା ପାଇଁ ଆଉ ଯାହାକୁ ନେଇ ସେମାନେ ମଧ୍ୟ ବିଡ଼ିଓଙ୍କୁ ମଧ୍ୟ ଅଭିଯୋଗ କରିଥିଲେ ବୋଲି ଗୋଟେ ପ୍ରତିକ୍ରିୟା ଦେଇଥିଲେ। ସେଗୁଡ଼ାକ କାହାରିକୁ ମୁଁ ନାଲି ଆଖି ମାନେ ଦେଖେଇନି। ମୁଁ ସବୁବେଳେ କର୍ମକୁ ଭଲ ପାଏ। କାମ କର, ସତ୍ପଥରେ ଯାଅ, ଠିକ୍ସରେ କାମ କର, ମୁଁ ଏଇଆ ଠିକ୍ ଉପଦେଶ ଦେଇଛି। ମୁଁ ନାଲି ଆଖି ଦେଖେଇକି କୌଣସି ପ୍ରକାର ଭୟଭୀତ କରେଇକି ମୁଁ 2 ବର୍ଷ ହେଲା ଠିକ୍ ଆସିଛି, କୌଣସି କାମ ମୁଁ କରିନି। ସେ ଆକ୍ଚୁଆଲ ଯିଏ ସତ୍ପଥରେ ଯିବ, ଠିକ୍ କାମ କରିବାକୁ ଦେଖିବ, ତା ନାଁରେ ଏଗୁଡ଼ାକ ଭୁଲ ଅଭିଯୋଗ ଆସିବ। ତେଣୁକରି ସେମାନଙ୍କର ଏଇଟା ଚକ୍ରାନ୍ତ କରିକି ଗୋଟେ ଷଡ଼ଯନ୍ତ୍ର ରୂପ ଦେଇକି ଏଇଟା ଭୁଲ ଅଭିଯୋଗ ମୋ ଏଗନେଷ୍ଟରେ ଆଣିଛନ୍ତି।